ବିହାନି କରବାର ତାଲି କି ବିହାନି ହେବା ନାଇଁ ତୋ ଲାଗି ପିଲା ରଖି ଯାକ ପିଲା ଚାକିରି କୁଜେ ଚାକିରି ଚାକିରି ପିଲା ସପ୍ଲାଇ ଇନ୍ସପେକ୍ଟର ଅଛେ ସପ୍ଲାଇ ଇନ୍ସପେକ୍ଟର ତୋ ଲାଗି ବି ଖଣି ଯାବୁ ତା ପିଲା ସପ୍ଲାଇ ଇନ୍ସପେକ୍ଟର ଅଛେ ଆମର ଅନ୍ତର ମେଡିକାଲ ପୂଜା ପାଠ ହଉଥିବା ଗଣେଶ ପୂଜା ବିଶ୍ୱକର୍ମା ପୂଜା ଦୁର୍ଗା ପୂଜା କି ଏନ୍ତା ଆମର ଭୋଜି ଭାତି ବିହା ବନ୍ଧନା ଏକ୍ସିଆ ହଉଥିବା ଖଲି ବନା ଅନାମିଆ କରସି ଖଲି ବନା ଅନାମିଆ ସବୁ ଜିନିଷ ବୁଢା ବରବାର ଗୋଠିଆ ଶିଖିଲା ଭୁଗା କର ପିଲା ବରବାର ଭୁକା ମର ଆଜିକାଲି ଇନେ କାଁ କହିଲି କାମ କବାର ନି କରବା ଚାକିରି କାଣା କେ କରବା ଯିବା ତାମିଲନାଡୁ ଆର କେନେ ହେଟା ସେନେ ମନେ ବି ହେଇଯିବା।
Yeah.
मामा देखिया।